ତାଙ୍କ ଦୁଃଖଟାକୁ ମୁଁ ସହିପାରୁନି ଆଉ କ'ଣ ସିଓଲି ନିର୍ଯାତନା ପାଉଛୁ ଗୋଟେ ଜୀବନ ବର୍ବାଦ ହେଇଯାଉଛି ଗୋଟେ ତାଙ୍କ ଦୁଃଖଟାକୁ ମୁଁ ସହିପାରୁନି ଆଉ କ'ଣ ତାଙ୍କ ପରିବାରର ଦୁଃଖ ତାଙ୍କ ଦୁଃଖଟା ମୋତେ ମେହସୁସ୍ ହେଉଛି ସେମିତି ନହେଇଥିଲେ ମୁଁ ତାଙ୍କ ଫରେ କାହିଁ ବାହାରିଥାନ୍ତି ଏତେ ଜଣ ଅଛନ୍ତି ଅଲିଉଡ୍ ଇଣ୍ଡଷ୍ଟ୍ରିରେ ସେମାନଙ୍କ ପାଇଁ ମୁଁ ତ କାହିଁକି ଏବେ କିଛି କହିନି ତାଙ୍କ ପାଇଁ କହିବାର କାରଣ ଏଇଆ ଯେ ଇଏ ଆକ୍ଚୁଆଲି ନିର୍ଯାତନା ପାଉଛନ୍ତି ମାନେ ଯେଉଁଟା ମୋ ପକ୍ଷରେ ମାନେ ସହିବାଟା ଅସମ୍ଭବ ଗୋଟେ ପ୍ରଶଂସକ ମୁଁ ତାଙ୍କୁ ଲାଇକ୍ କରୁଛି ସମ୍ମାନ କରୁଛି ଯାହା ବିଲେ ଆଗଧାଡ଼ିର ହିରୋ ଗୋଟେ ସାଂସଦ ତାଙ୍କ ଜୀବନଟା ଏମିତି ମାଟି ହେଇଗଲେ ଭଲ ଲାଗିବ କି ଭଲ ଲାଗିବନି ନା ମୁଁ ଆଇନକୁ ବି ରିକ୍ୱେଷ୍ଟ କରିବି ଯେଉଁମାନେ ବି ତାଙ୍କ କେସ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି ଦୟାକରି ଆର ଗୋଟେ ସର୍ଟ ଆଉଟ୍ କରନ୍ତୁ ନହେଲେ ଗୋଟେ ଜୀବନ ବର୍ବାଦ ହେଇଯାଉଛି ଗୋଟେ ପରିବାର ଛାରଖାର ହେଇଯାଉଛି ନା ମୋତେ ଭଲ ଲାଗୁନି ଏସବୁ ସେମିତି ଦେଖନ୍ତୁ ମୋର କିଛି ସ୍ୱାର୍ଥ ନାହିଁ ତାଙ୍କ ପ୍ରତି ମୁଁ ନା ଡୁବ ମହାନ୍ତିକୁ ସାମ୍ନାରୁ କେବେ ଦେଖିଛି ନା ତାଙ୍କ ସହିତ କାମ କରିବାର ସୁଯୋଗ ପାଇଛି ନା ମୁଁ ତାଙ୍କ ବିଷୟରେ ଏତେଟା ତ ମାନେ ତାଙ୍କୁ ଏତେ ଚିହ୍ନିଛି କିନ୍ତୁ ତାଙ୍କ ବିଷୟରେ ମୁଁ ଡାଟା ନେଇ ତଦାରଖ କରେ ଯେ ଆକ୍ଚୁଆଲି ସେ ଲୋକଟି କ'ଣ ମୁଁ ପ୍ରଥମରୁ ଅନୁଭବଙ୍କୁ ମୁଁ ଲାଇକ୍ କରୁନଥିଲି କିନ୍ତୁ ତାଙ୍କ ପାରିବାରିକ ସମସ୍ୟା ପରେ ମୋତେ ଟିକିଏ କାହିଁ କେମିତି ଲାଗିଲା ମୁଁ କହିଲି ନାଇଁ ନାଇଁ ଲୋକଟା ଆକ୍ଚୁଆଲି ଭଲ ଲୋକଟା ନହେଇଥିଲେ ଇଏ ସାରା ଓଡ଼ିଶା ଲୋକଙ୍କୁ ତ ହୃଦୟର କଥା କେବେ କହିପାରିବନି ସେତିକିଟା ଅତିଶୟ ହେଲେ ହିଁ ଗୋଟେ ପୁରୁଷ ଆଖିରୁ ଲୁହା ଆସେ ନାରୀମାନେ ତ ଟିକେ ଟିକେ କଥାରେ କାନ୍ଦନ୍ତି ପୁରୁଷ ଆଖିରୁ ଏତେ ଜଲ୍ଦି ଲୁହା ଆସେନି ତେଣୁ ମୁଁ ଓଡ଼ିଶା ସମାଜର ସବୁ ପୁରୁଷ ଜାତି ଏବଂ ନାରୀ ଜାତିକୁ କହିବି ସମସ୍ତେ ଟିକେ ସପୋର୍ଟ ସାଥ ଦିଅନ୍ତୁ।